ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆମ ଓଡ଼ିଆ ରିପୋର୍ଟର ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଗୋଟେ ଫେର୍ ଥରେ ନୂଆ ସ୍କିମ୍, ମାନେ ରାକ୍ଷୀରେ ସୁଭଦ୍ରା ଏସ୍ଓପି ମିଳିବ, ମାନେ ରାକ୍ଷୀରେ ଅପଡ଼େଟ୍ଟା ଆସିବ। ତ ଦର୍ଶକ ବନ୍ଧୁ, ସେଟା ଦେଖିବା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲରେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗ ପାଖେ ବି ଏ ଭିଡ଼ିଓଟା ସେୟାର କରିଦିଅନ୍ତୁ, ତ ସେମାନେ ବି ସ୍କିମ୍ ମାନର ଫାଇଦା ଉଠେଇ ପାରିବେ। ତ ଦର୍ଶକ ବନ୍ଧୁ, ଆସ ଜାଣିବା କାଣା ରାକ୍ଷୀରେ ସୁଭଦ୍ରା ଏସ୍ଓପି ଆସିବ। ସେପ୍ଟେମ୍ବର 17ରୁ ସୁଭଦ୍ରା ଯୋଜନା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ହେବ ଲାଗୁ। ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ରେଡି। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସରେ ରାଜ୍ୟରେ ଏହି ଯୋଜନାକୁ ଲାଗୁ ହେବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁମାନେ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 17 ତାରିଖ ଦିନ, ସେପ୍ଟେମ୍ବର 17 ତାରିଖ ଦିନ ନରେନ୍ଦ୍ର ମୋଦିଙ୍କ ଜନ୍ମ, ତ ସେଦିନ ଆପଣମାନଙ୍କୁ ଏଇ ସୁଭଦ୍ରା ଯୋଜନା ମିଳିପାରିବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନାର ରାଜ୍ୟର ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ଭାଉଚର ମିଳିବ। ଦର୍ଶକ ବନ୍ଧୁ, ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ମିଳିବ। ତ ଏଇଟା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ଏହି ପ୍ରତିଶ୍ରୁତି ଦେଇଥିଲା। ଦଳ କ୍ଷମତାକୁ ଆସିବା ପରେ ଏଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଚଳିତ ବଜେଟରେ ବିଜେପି ସରକାର ଏଥିପାଇଁ 10,000 କୋଟି ଟଙ୍କାର ବଜେଟ ବ୍ୟବସ୍ଥା ବି କରିଛନ୍ତି। ତେବେ କିଭଳି ଏହି ଯୋଜନା ହିତାଧିକାରୀଙ୍କୁ ବଣ୍ଟାଯିବ, ସେ ନେଇ ଏସ୍ଓପି ପ୍ରସ୍ତୁତ କାମ ଚାଲିଥିଲା ବେଳେ ଏହାର ଏସ୍ଓପି ପ୍ରସ୍ତୁତ ସରିଛି। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସରେ ଏହି ଯୋଜନା ରାଜ୍ୟରେ ଲାଗୁ କରାଯିବ। ମହିଳାମାନଙ୍କୁ ବଣ୍ଟାଯିବ, ସେ ନେଇ ଏସ୍ଓପି ପ୍ରସ୍ତୁତ କାମ ଚାଲିଥିଲା। ଏବେ ଏହାର ଏସ୍ଓପି ପ୍ରସ୍ତୁତ ସରିଛି। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସରେ ଏହି ଯୋଜନାକୁ ରାଜ୍ୟରେ ଲାଗୁ କରାଯିବ। ମାନେ 17 ତାରିଖ ଦିନ ଏକା ଏହି ଯୋଜନାକେ, ସୁଭଦ୍ରା ଯୋଜନାକେ ଲାଗୁ କରବା, ମାନେ ଏଟାକେ ଚଲାମେ। ଏହା ପୂର୍ବରୁ ଏସ୍ଓପିରେ ଆଉ କ'ଣ ପରିବର୍ତ୍ତନ ହେବ କି କାଣ୍ଟଛାଣ୍ଟ ହେବ, ସେ ନେଇ ଲୋକମାନଙ୍କ ମତାମତ ଲୋଡ଼ାଯାଇଛି ବୋଲି ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥିପାଇଁ 10 ଜିଲ୍ଲା ଜିଲ୍ଲାପାଳଙ୍କୁ ସୁଭଦ୍ରା ଯୋଜନାର ଏସ୍ଓପି ଉପରେ ଲୋକଙ୍କ ମତାମତ ନେଇ ସରକାରଙ୍କୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କ ଫିଡବ୍ୟାକ୍ ଆଧାରରେ ଏସ୍ଓପିରେ ଆବଶ୍ୟକୀୟ ପରିବର୍ତ୍ତନ ହୋଇ ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକେ ଖାଲି ଆଧାର କାର୍ଡ଼ ଦେଇ ଆପଣମାନେ ପାଇପାରବେ। ଆଉ ଏଇଟା 10 ଜିଲ୍ଲାପାଳଙ୍କୁ ସୁଭଦ୍ରା ଯୋଜନାର ଏସ୍ଓପି ତାଙ୍କୁ ପଠାଇ ଦିଆଯାଇଛି ମତାମତ କରିବା ପାଇଁ ଲୋକଙ୍କର। ତ ଦର୍ଶକ ବନ୍ଧୁ, ଏତିକି ଥିଲା ଆମ ଭିଡ଼ିଓଟା। ଯଦି ଭିଡ଼ିଓଟା ଭଲ ଲାଗିଲା, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।